ଜୀବନର ସବୁଠାରୁ ବଡ଼ ଦୁଃଖ କ'ଣ ଜାଣନ୍ତି? ବିନା ଦୋଷରେ କେବେ କେଉଁଠି ଅପମାନିତ ହେବା। ଭିକ୍ଷୁକକୁ କେବେ ବି ଖାଲି ହାତରେ ଫେରାଇ ଦେବ ନାହିଁ, କାରଣ ଏହା ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଯେ ସେ ତାଙ୍କ ସୃଷ୍ଟିକୁ ଆପଣଙ୍କ ଦୁଆରକୁ ପଠେଇଛନ୍ତି। ଜୀବନର ମାନେ ସଂସାର ଜଞ୍ଜାଳ ସମସ୍ତଙ୍କୁ ଥିଲା ଜଣା, କୃତ୍ରିମ ଜୀବନ ଜୀଇବାକୁ ଏଠି ଲାଗୁଛି ଭାରି ଯନ୍ତ୍ରଣା। ଯେତେବେଳେ ମନ ଭକ୍ତି ଆଡ଼କୁ ଟାଣି ହୋଇଯାଏ, ସେତେବେଳେ ଭଗବାନଙ୍କୁ ଆମେ ନୁହେଁ, ଭଗବାନ ସ୍ୱୟଂ ଆମକୁ ବାଛିଥାନ୍ତି। ପ୍ରତ୍ୟେକ ଦିନ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଏକ ଭଲ ସୁଯୋଗ ଦେଇଥାଏ। ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରି ଦିଏ, ସେହିଭଳି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିବା ଦ୍ୱାରା ପ୍ରାପ୍ତ ହୁଏ। ଅଜ୍ଞାନୀ କୁହେ ସମ୍ପର୍କ ପଛେ କଟିଯାଉ, ଯୁକ୍ତିରେ ହାରିବିନି, କିନ୍ତୁ ଜ୍ଞାନୀ କୁହେ ଯୁକ୍ତିରେ ପଛେ ହାରିଯିବି, କିନ୍ତୁ ସମ୍ପର୍କ କାଟିବି ନାହିଁ। ଭୋକିଲାକୁ ମୁଠାଏ ଅନ୍ନ, ବିପଦରେ ଥିବା ଲୋକକୁ ଟିକିଏ ସାହାଯ୍ୟ, ଦୁଃଖିତ ଲୋକଙ୍କୁ ଟିକିଏ ସାନ୍ତ୍ୱନା ଦେବା ହିଁ ପ୍ରକୃତ ମାନବିକତାର ପରିଚୟ। ମାନବିକତା ବିହୀନ ଲୋକଠାରେ ଧନ ଥିଲେ କି ମୂଲ୍ୟ, ସେ ଦରିଦ୍ର ଠାରୁ ହୀନିମାନ। ସ୍ୱାର୍ଥର କଥା ଥିଲେ ଲୋକେ ସଙ୍ଗେ ସଙ୍ଗେ ବୁଝିଯାଆନ୍ତି, କିନ୍ତୁ କଥାର ଅର୍ଥକୁ ସମସ୍ତେ ବୁଝିପାରନ୍ତି ନାହିଁ। ଜୀବନର ସବୁଠାରୁ ବଡ଼ ଦୁଃଖ କ'ଣ ଜାଣନ୍ତି? ବିନା ଦୋଷରେ କେବେ କେଉଁଠି ଅପମାନିତ ହେବା। ଭିକ୍ଷୁକକୁ କେବେ ବି ଖାଲି ହାତରେ ଫେରାଇ ଦେବ ନାହିଁ, କାରଣ ଏହା ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଯେ ସେ ତାଙ୍କ ସୃଷ୍ଟିକୁ ଆପଣଙ୍କ ଦୁଆରକୁ ପଠେଇଛନ୍ତି। ଜୀବନର ମାନେ ସଂସାର ଜଞ୍ଜାଳ ସମସ୍ତଙ୍କୁ ଥିଲା ଜଣା, କୃତ୍ରିମ ଜୀବନ ଜୀଇବାକୁ ଏଠି ଲାଗୁଛି ଭାରି ଯନ୍ତ୍ରଣା। ଯେତେବେଳେ ମନ ଭକ୍ତି ଆଡ଼କୁ ଟାଣି ହୋଇଯାଏ, ସେତେବେଳେ ଭଗବାନଙ୍କୁ ଆମେ ନୁହେଁ, ଭଗବାନ ସ୍ୱୟଂ ଆମକୁ ବାଛିଥାନ୍ତି। ପ୍ରତ୍ୟେକ ଦିନ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଏକ ଭଲ ସୁଯୋଗ ଦେଇଥାଏ। ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରି ଦିଏ, ସେହିଭଳି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିବା ଦ୍ୱାରା ପ୍ରାପ୍ତ ହୁଏ। ଅଜ୍ଞାନୀ କୁହେ ସମ୍ପର୍କ ପଛେ କଟିଯାଉ, ଯୁକ୍ତିରେ ହାରିବିନି, କିନ୍ତୁ ଜ୍ଞାନୀ କୁହେ ଯୁକ୍ତିରେ ପଛେ ହାରିଯିବି, କିନ୍ତୁ ସମ୍ପର୍କ କାଟିବି ନାହିଁ। ଭୋକିଲାକୁ ମୁଠାଏ ଅନ୍ନ, ବିପଦରେ ଥିବା ଲୋକକୁ ଟିକିଏ ସାହାଯ୍ୟ, ଦୁଃଖିତ ଲୋକଙ୍କୁ ଟିକିଏ ସାନ୍ତ୍ୱନା ଦେବା ହିଁ ପ୍ରକୃତ ମାନବିକତାର ପରିଚୟ। ମାନବିକତା ବିହୀନ ଲୋକଠାରେ ଧନ ଥିଲେ କି ମୂଲ୍ୟ, ସେ ଦରିଦ୍ର ଠାରୁ ହୀନିମାନ। ସ୍ୱାର୍ଥର କଥା ଥିଲେ ଲୋକେ ସଙ୍ଗେ ସଙ୍ଗେ ବୁଝିଯାଆନ୍ତି, କିନ୍ତୁ କଥାର ଅର୍ଥକୁ ସମସ୍ତେ ବୁଝିପାରନ୍ତି ନାହିଁ।